से सब धन्यवाद जड़े विनय भाई वीरेन्द्र भाई मधुमिता भौणी रत्नप्रभा भौणी समस्त जिते जन जड़ित होती सेवा कार्य को आगे नवापे साक्षर गोटे समय रखि प्रभु को धन्यवाद दिए। प्रकृत जो विनय भाई कहते अनेक समय आम प्रार्थना कर जो मान प्रार्थना कर दिने के आसी कहते कि ଆପଣ ସେଇଦିନ ଯୀଶୁଙ୍କ ନାମରେ ମୋ ପାଇଁ ପ୍ରାର୍ଥନା କରିଥିଲେ, ଆପଣଙ୍କ ଯୀଶୁ ମୋ ପ୍ରାର୍ଥନା ଶୁଣିଲେ। ସେଇଭଳି ଭାବରେ ସାକ୍ଷ୍ୟ ଦେବା ପାଇଁ ସେ 12 ବର୍ଷର ପ୍ରଦରଗ୍ରସ୍ତ ରୋଗୀକି ସେ ଝିଅଟି ପରି ଆଜି ପର୍ଯ୍ୟନ୍ତ କେହି ସାହସ ବାନ୍ଧୁ ନାହାନ୍ତି। କିନ୍ତୁ ଆମେ ପ୍ରାର୍ଥନା କରିବା କେବଳ ଶରୀରର ସୁସ୍ଥତା ନୁହେଁ, ଆତ୍ମିକ ଦିବ୍ୟ ସୁସ୍ଥତା ପାଇଁ। ଆଜିର ସୁନ୍ଦର ସମୟ ବାକ୍ୟ ସମସ୍ତ ବିଷୟ ପାଇଁ ଧନ୍ୟବାଦ ଦଉ ପୁନର୍ବାର ମୋର ଉପସ୍ଥିତ ପ୍ରତ୍ୟେକଙ୍କ ନିକଟରେ ମୁଁ ଧନ୍ୟବାଦୀ ଯେ ପ୍ରଭୁ ମତେ ଆଜି ମୋ ଜୀବନର କିଛି ସାକ୍ଷ୍ୟ ପ୍ରକାଶ କରିବା ପାଇଁ ସୁଯୋଗ ପାଇଛି। ଈଶ୍ୱରଙ୍କର ବାକ୍ୟ କହି ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କର ଅପେକ୍ଷା କଲି। ପୁଣି ସେ ମନୋଯୋଗ କରି ମୋର କାକୁତି ଶୁଣିଲେ ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତ ଓ ଦହଲା କାଦୁରୁ ଉଠେଇ ଆଣିଲେ ଓ ଶୈଳ ଉପରେ ମୋର ଚରଣ ରଖିଲେ ଓ ମୋର ପାଦ ଗତିକୁ ଦୃଢ କଲେ। ଅତି ବାଲ୍ୟ କାଳରୁ ଏକ ଖ୍ରୀଷ୍ଟିଆନ ପରିବାର ଭିତରେ ମୁଁ ଜନ୍ମ ଗ୍ରହଣ କରିଥିଲି ମଧ୍ୟ ଆଜି ଆପଣ ମାନଙ୍କ ନିକଟରେ ମୋର ଜୀବନ ଯାତ୍ରାର ପ୍ରତିଟି କିଛିଟା ବିଷୟକୁ ମୋର ଅତି ଯତ୍ନର ସହିତ ଅଳ୍ପ ସମୟ ମଧ୍ୟରେ ପ୍ରକାଶ କରିବା ପାଇଁ ଚାହେଁ। ଅତି ବାଲ୍ୟ କାଳରୁ ଏକ ଖ୍ରୀଷ୍ଟୀୟ ପରିବାର ଭିତରେ, ଯୌଥ ପରିବାର ଭିତରେ ଯାତ୍ରା କରୁ କରୁ ପ୍ରଭୁଙ୍କର କିଛି କିଛି ବିଷୟ ମୁଁ ଜାଣିଥିଲି। ଆଉ ବହୁତ କମ ବୟସ ଯୌବନ ଅବସ୍ଥା ଆସିବା ସମୟରେ ମୁଁ ପ୍ରଭୁଙ୍କୁ ଯଦି ବା ବାପ୍ତିସ୍ମ ଦ୍ୱାରା ଗ୍ରହଣ କଲି, କିନ୍ତୁ ତାର ଯଥାର୍ଥତା ମୁଁ ବୁଝି ନଥିଲି। କେବଳ ମୋର ବୈବାହିକ ଜୀବନର ଆରମ୍ଭ ଥିଲା 16 ବର୍ଷରେ ମୁଁ ବିବାହ କରି ଆସିଲି। ସଂସାର, ଏଇ ଜଗତ, ରୀତିନୀତି, କାରବାର କୌଣସି ବିଷୟରେ ମତେ ଜଣା ନଥିଲା। ଅତି ସାନ ବୟସ ଥିବାରୁ ସବୁ ବିଷୟଟିକୁ ସରଳ ଭାବରେ ମୁଁ ନେଇ ଯାଉଥିଲି। ସାନ ପିଲାଙ୍କୁ ଯେମିତି କହନ୍ତି ଏଇଠି ବସ, ଏଇଟା କର, ସେଇଟା କର, ଯାହା କହୁଥିଲେ ଅତି ସୁନ୍ଦର ଭାବରେ ମୁଁ ତାକୁ ପାଳନ କରୁଥିଲି ବହୁତ କମ ବୟସରୁ। ଆଉ ଯେତେବେଳେ ମୁଁ ବୟପ୍ରାପ୍ତ ହୋଇ ଧୀରେ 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 ପରିବାର ସମସ୍ତ ଚାପକୁ ଗ୍ରହଣ କରି ଅଗ୍ରସର ହେଲି, ସମସ୍ତ ପ୍ରକାର ଜାଗତିକତାରେ ରହିଲି, ଭୋଗ ବିଳାସରେ ରହିଲି। ଠିକ 23 ବର୍ଷ ବୟସରେ ପ୍ରଭୁ ମତେ ଧରିଲେ। ଆଉ ସେଇ ବୟସରେ ମତେ ଧରି ଯେତେବେଳେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ମୁଁ ଅଗ୍ରସର ହେଲି, ଠିକ ସେଇ ମୁହୂର୍ତ୍ତରେ ମତେ ଏକ ବ୍ୟାଧି ମୋ ଶରୀରରେ ସୃଷ୍ଟି ହେଲା। ସେ ଥିଲା ଟ୍ୟୁବରକ୍ଲୋସିସ୍। ସେଇ ସମୟରୁ ମୋ ଜୀବନର ପ୍ରତିଟି ଷ୍ଟେପରେ ମୋ ପାଇଁ ଗୋଟେ ଦୁଃଖ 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 ଆସିଲା। ସେ ଟ୍ୟୁବରକ୍ଲୋସିସ୍ ସମୟରେ ପରିବାର ଆତ୍ମୀୟ ମାନଙ୍କ ଦ୍ୱାରା ଅନେକ ସମୟରେ ମୁଁ ଘୃଣିତ, ଲାଞ୍ଛିତ, ନିନ୍ଦିତ ହେଲି। ତଥାପି ମୋର ପ୍ରଭୁ ଠାରେ ମୋର ବିଶ୍ୱାସ ରହିଲା, କାରଣ ମୁଁ 23 ମସିହାରେ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଥିଲି। ଆଉ ପ୍ରଭୁ ମତେ ଧୈର୍ଯ୍ୟର ସହିତ ଗୋଟେ ସମୟକୁ ଅପେକ୍ଷା କରିବା ପାଇଁ ମତେ ସାହାଯ୍ୟ କଲେ। ମୋର ପ୍ରିୟ ମାନେ, ଯୋଉ ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ ସଙ୍ଗେ ସଙ୍ଗେ ଏଇ ଝଡ଼ ଗୁଡିକ ମୋ ଜୀବନରେ ଆସୁଥିଲା, ସେତେବେଳେ ବେଳେ ବେଳେ ତ ସହି ନଉଥିଲି, ବେଳେ ବେଳେ ଅସହ୍ୟ ଯେତେବେଳେ ହେଇଯାଉଥିଲା, ଆଉ ଏଇ ଜଗତରେ ବଞ୍ଚି ରହିବାର କିଛି ଆବଶ୍ୟକତା ନାହିଁ ବୋଲି ଅନେକ ସମୟରେ ମୁଁ ଭାବିବା ସମୟରେ ପୁନର୍ବାର ପ୍ରଭୁଙ୍କର ସେ ବାକ୍ୟ ଉପସ୍ଥିତ ହେଲା ଯେ ତୁ ଜ୍ୟୋତିର ସନ୍ତାନ, ଜ୍ୟୋତିର ଆଚରଣ କର। ଯୋଉ ଜ୍ୟୋତି ଅନ୍ୟମାନଙ୍କ ନିକଟରେ ଚଞ୍ଚଳମାନ ହୋଇ ସମଗ୍ର ଜଗତରେ ପ୍ରକାଶିତ ହେଲା, ସେଇ ଜ୍ୟୋତିର ସନ୍ଧାନ ତୁ ପାଇଛୁ। ଏ ଅନ୍ଧକାର ମୁହୂର୍ତ୍ତ ଗୁଡିକ ତୋ ଜୀବନ ପାଇଁ ଆସିବ ବୋଲି ମୁଁ ତୋତେ ଜଣେଇ ସାରିଛି। ସେଥିପାଇଁ ତୁ ତୋର କର୍ତ୍ତବ୍ୟ କରିଚାଲ। ଏଭଳି ହଉ ହଉ 2002 ମସିହାରେ ମୁଁ ମୋର ମାଙ୍କୁ ହରେଇଲି। ଅନେକ ଆଗରୁ ବାପାଙ୍କୁ ହରେଇଥିଲୁ, 6 ଭାଇ ଭଉଣୀ ଆମେ। ଆଉ ସେଇ ସମୟରେ ପୁନର୍ବାର ଆଉ ଏକ ଝଡ଼ ମୋ ଜୀବନରେ ଆସିଲା। ଆଉ ସେଇ ଝଡ଼କୁ ସହିବା ପାଇଁ ହୁଏତ
ଏତେ ଶୀଘ୍ର ପ୍ରସ୍ତୁତ ନଥିଲି। 23 ବର୍ଷରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ଯେତେବେଳେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ କୋଳରେ ରଖିଦେଲି, ପ୍ରଭୁ ମୁଁ ବର୍ତ୍ତମାନ ତୁମ କୋଳରେ ଅଛି, ମୁଁ ଆଉ କାହା କୋଳରେ ବସିବା ପାଇଁ ଚାହେଁ ନାହିଁ। ଯଦି ତୁମ କୋଳରେ ଅଛି, ତୁମ ଇଚ୍ଛା ମୋ ଜୀବନରେ ସଫଳ କର। ଆଜିକି 40 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପ୍ରଭୁଙ୍କ ସହିତ ଲାଗି ରହୁ ରହୁ ବିଭିନ୍ନ ସ୍ଥାନରେ ସେ ସାକ୍ଷ୍ୟକୁ ବହନ କରୁ କରୁ ଆଜି ମତେ 68 ବର୍ଷ ପୁରିବା ପାଇଁ ଯାଉଛି। ଆଉ ଏଇ ସମୟ ମଧ୍ୟରେ ମତେ ପ୍ରଭୁ କିଭଳି ଭାବରେ ମୋର ପ୍ରାଣକୁ, ଶରୀର ଆତ୍ମାକୁ ସୁରକ୍ଷା କରି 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 ଆସିଛନ୍ତି, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଇଏ ତ ଗଲା 2000 ସେଇ 2 ମସିହାରେ ମାଙ୍କୁ ହରାଇବାର ପର ଘଟଣା ପରେ ପୁନର୍ବାର 2011 ସାଲରେ ଆଉ ଏକ ଆଟାକ୍ ମୋ ପାଇଁ ହେଲା, ଆଉ ଏକ ଝଡ଼ ମୋ ପାଇଁ ଆସିଲା। ହଠାତ୍ ମୋର ଜୀବନରେ ଏକ ରୋଗ ପୁନର୍ବାର ଆସିଲା। ସେ ରୋଗ ଜାଣତରେ ଆସିଲା କି ଅଜାଣତରେ ଆସିଲା କେହି ଜାଣିପାରିଲୁ ନାହିଁ। କିନ୍ତୁ ହାଇଦ୍ରାବାଦରେ ଛୁଆମାନଙ୍କ ପାଖରେ ଥିବା ସମୟରେ ଡାକ୍ତର ଚିକିତ୍ସା ଅନୁକ୍ରମେ ଆଉ ସେଇ ସ୍ଥାନରେ ଜଣା ପଡିଲା ମୋର ହାର୍ଟର କିଛି ବ୍ଲକେଜ ଅଛି। ସେଇ ସମୟରେ ମୋର ପ୍ରାର୍ଥନାର ସହଯୋଗୀ ଦଳ ଡକ୍ଟର ସୁଖଲତା ଦାସ, ଶାନ୍ତି ମହାନ୍ତି, ସ୍ୱର୍ଣ୍ଣ ମହାନ୍ତି, ଜ୍ୟୋତ୍ସ୍ନା ଷଡ଼ଙ୍ଗୀ ଏଭଳି ଅନେକ ପ୍ରିୟମାନେ ମୋ ପାଇଁ ପ୍ରାର୍ଥନାରେ ଆଣ୍ଠେଇଥିଲେ। ଆଉ ମୁଁ ସେଇ ଏଞ୍ଜିଓଗ୍ରାମ ପାଇଁ ଯେତେବେଳେ ସେ ସ୍ଥାନକୁ ସେ ଆପୋଲୋ ହସ୍ପିଟାଲ ଆଡମିଟ ହେଲି ଆଉ ଏଞ୍ଜିଓ କାର୍ଯ୍ୟ ଆରମ୍ଭ ହେଲା, ସବୁ ଯେତେବେଳେ ସେମାନେ ତେଲୁଗୁ ଭାଷାବାଦୀ ଥିଲେ, ଯଦି ବା ମୁଁ କିଛି କିଛି ତେଲୁଗୁ ବୁଝୁଥିଲି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନଥିଲି। ମୁଁ ହଠାତ୍ ଦେଖୁଛି ଯେ ସେମାନଙ୍କ ଭିତରେ କିଛି ଗୋଟେ ଭୟର ବାର୍ତ୍ତାଳାପ ଚାଲିଛି। ମୁଁ ଖାଲି ସେମାନଙ୍କ ମୁହଁକୁ କେବଳ ସେଇ ସ୍ଥାନଟି ମୋର କଷ୍ଟ ଯନ୍ତ୍ରଣା ଭିତରେ ଯାଉଥାଏ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଚେତା ଭାବରେ ଥାଏ ଯେ କଣ ହଉଛି, ଏମାନେ କଣ କରୁଛନ୍ତି। କିଛି ସମୟ ପରେ ମୁଁ ଶୁଣୁଛି ସେମାନେ ଖାଲି ଏପଟ ସେପଟ ହଉଛନ୍ତି। ସେ କହୁଛି ଆରେ ତାଙ୍କୁ ଡାକ, ସେ କହୁଛି ଆରେ ତାଙ୍କୁ ଡାକ, କଣ କରିବା। ଆଉ ଯେତେବେଳେ ମୁଁ ଦେଖୁଛି ପ୍ରାୟ 45 ମିନିଟ୍ ଏଇଭଳି ସେମାନଙ୍କର କଥାବାର୍ତ୍ତା, ସେ ତାରଟି ଅଲରେଡି ମୋର ହାର୍ଟ ପର୍ଯ୍ୟନ୍ତ ଚାଲିଗଲାଣି। ଆଉ ସେତ ପର୍ଯ୍ୟନ୍ତ ସେମାନେ ସେଇଭଳି ଭାବରେ ଇତସ୍ତତ ହଉ ହଉ ଜଣେ କିଏ କହିଲା ଅମୁକ ଡକ୍ଟରଙ୍କୁ ଡକାଅ। ସେ ଡକ୍ଟର ଯେତେବେଳେ ଆସିଲେ ଆଉ ସେ କହୁଛନ୍ତି ଯେ ତୁମାନେ କଣ କରୁଛ ନା ସାର୍, ତାଙ୍କର କୌଣସି ବ୍ଲକେଜ ଆମେ ପାଇଲୁନି, କିନ୍ତୁ ଏଇ ଯୋଉ ତାରଟି ଗଲା ଯାଇକି ଅଟକି ଯାଇଛି ସେଇ ହାର୍ଟ ପାଖରେ ଗୋଟେ ଛୁଟିରେ ଲାଗି ଯାଇଛି, ତାକୁ କାଢିଲା ବେଳକୁ ବ୍ଲିଡିଙ୍ଗ ହଉଛି, ଆମେ କିଛି କଣ୍ଟ୍ରୋଲ କରିପାରୁନୁ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇକିରି ଶୁଣୁଥିଲି ଟିକେ ଟିକେ କଥା, ତାରଟା ବାହାରି ପାରୁନି। ତ ସେଇ ସମୟରେ ମୁଁ ଶୁଣୁଛି ସେ ଡକ୍ଟର ଭୀଷଣ ବିରକ୍ତ ହଉଛନ୍ତି। ଆଉ ବିରକ୍ତ ହବା ସଙ୍ଗେ ସଙ୍ଗେ ସେ ମୋ ମୁଣ୍ଡକୁ ଗୋଟେ ହାତରେ ଆଉଁଶୁଛନ୍ତି। ସେ କହୁଛନ୍ତି ମା ଜମା ବ୍ୟସ୍ତ ହୁଅନି। ଆଉ ସେଇ ମୁହୂର୍ତ୍ତରେ ମୋ ମୁଖରୁ ଗୋଟେ ଶବ୍ଦ ବାହାରୁଥାଏ, ପ୍ରଭୁ ଜୀବନ ଅନେକ କଷ୍ଟ ଦେଖିଲି, ଦୁଃଖ ଦେଖିଲି, ତୁମ ଯଦି ଇଚ୍ଛା ନାହିଁ ତୁମେ ମତେ ନେଇଯାଅ, ଆଉ ତୁମ ଯଦି ଇଚ୍ଛା ଥାଏ ମତେ ବଞ୍ଚାଅ, ତୁମ ସାକ୍ଷ୍ୟ ବନ୍ଦ କରିବା ପାଇଁ ସାହାଯ୍ୟ କର। ହଠାତ୍ ଦେଖିଲା ବେଳକୁ ମୋର ପଲ୍ସ ରେଟ୍ କମିବାକୁ ଆରମ୍ଭ କଲା, ବ୍ଲଡ ଆଉ ନାହିଁ। ଡାକ୍ତର ମାନେ ବହୁତ ବ୍ୟସ୍ତ ହୋଇ ସେ ବଡ ଡାକ୍ତର କହିଲେ, ମା ଆପଣ ଟିକେ ଚେଷ୍ଟା କରନ୍ତୁ ଗୋଟେ ଛୋଟ କାଶଟେ କାଶି ଦବା ପାଇଁ, ଖାଲି ଗୋଟିଏ କାଶ କାଶି ଦିଅନ୍ତୁ ମା। ମୁଁ କିଛି ବୁଝିପାରୁନଥାଏ ଯେ କାହିଁକି କାଶିବା ପାଇଁ କହୁଛନ୍ତି। ଯେତେବେଳେ ବିଶ୍ୱାସ କରିବନି ମୋର ପ୍ରିୟ ମାନେ, ମୋର ସେତକୁ ଟିକେ ବି ବଳ ନଥାଏ ଗୋଟେ ବ୍ଲିଡିଂ ଗୋଟେ ଜୋର ନବା ପାଇଁ ମଧ୍ୟ ଏତେ କଷ୍ଟ ହଉଥାଏ। ପିଲାମାନେ ସେପଟେ, ସ୍ୱାମୀ ସେପଟେ ଥାଇ କାନ୍ଦୁଥାନ୍ତି, ବ୍ୟସ୍ତ ହଉଥାନ୍ତି, କାରଣ ପରବର୍ତ୍ତୀ ସମୟ ନର୍ସ ମାନେ ଯାଇକି ଖବର ଦଉଥାନ୍ତି। ଆଉ ସେଇ ସମୟରେ ସେ ଡକ୍ଟର ବହୁତ ମୁଣ୍ଡକୁ ଟିକେ ଆଉଁଶୁଥାନ୍ତି, ମା ମୁଁ କେବଳ ଗୋଟିଏ ଶବ୍ଦ କହୁଥାଏ, ପ୍ରେଜ୍ ଦ ଲର୍ଡ, ଥ୍ୟାଙ୍କ ୟୁ ଜିଜସ୍, ଥ୍ୟାଙ୍କ ୟୁ ଜିଜସ୍, ଖାଲି ମନେ ମନେ ଉଚ୍ଚାରଣ କରୁଥାଏ। ମୋର ସେଇ ଛୋଟ ଉଚ୍ଚାରଣ ଭିତରେ ସେ ଶୁଣି ନଉଥାନ୍ତି ଯେ ମୁଁ କିଭଳି ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପୁନର୍ବାର ସେ ମୋ ମୁଣ୍ଡ ଆଉଁସି କହୁଥାନ୍ତି, ମାରେ ଟିକେ କାଶି ଦିଅ, ଟିକେ କାଶି ଦିଅ।
ଆଶ୍ଚର୍ଯ୍ୟ ପିତା ପରମେଶ୍ୱର, ମୋର ଏତେ ବଳ କମି ଯାଇଥିଲା ଯେ ମୁଁ କଣ କରିବି ମୁଁ ନିଜେ ବୁଝିପାରୁନଥିଲି। ମୁଁ ଜାଣୁଥିଲି ଇଟ୍ ଇଜ ମାଇ ଲାଷ୍ଟ ଷ୍ଟେଜ। ଯୋଉ ମୃତ୍ୟୁକୁ ମୁଁ କହୁଥିଲି ମତେ ଦରକାର, ସେ ମୃତ୍ୟୁ ମୋର ଏତେ ପାଖରେ ଥିଲା ସେଇଦିନ ମୁଁ ଅନୁଭବ କରୁଥିଲି। ଆଉ ଯେତେବେଳେ ଶେଷ ନିଶ୍ୱାସ ନେଇକି ମୁଁ କହୁଛି ପ୍ରଭୁ ଧନ୍ୟ ତୁମ ନାମ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ଏତିକି କହିକି ଯେତେବେଳେ ପୁନର୍ବାର ସେ ଡାକ୍ତରଙ୍କ ଅନୁରୋଧ କ୍ରମେ ଚେଷ୍ଟା କଲି, ମୋର ପ୍ରିୟ ମାନେ କାନ ଦେଇକି ଶୁଣନ୍ତୁ ମୁଁ ସେ ସାଉଣ୍ଡର କଣ ଥିଲା, କେତେ ଶକ୍ତି ଥିଲା ଆପଣ ମାନେ ଅନୁଭବ କରିପାରୁଥିବେ। କେବଳ ଏତିକି କଲି, ଗୋଟେ ଦୀର୍ଘ ନିଶ୍ୱାସର, ଜୋର ଦୀର୍ଘ ନିଶ୍ୱାସର କେବଳ ସେ ଶବ୍ଦଟି ଦ୍ୱାରା ସେ ତାରଟି ଖସିଗଲା। ହାଲେଲୁୟା। ଆଉ ସେ ତାରଟି ଖସିବା ସମୟରେ ସେ ଡାକ୍ତର ମାନଙ୍କର ମୁହଁ ଏତେ ଖୁସି ହେଇଗଲା, ଆନନ୍ଦ ହେଇଗଲା। ଆଉ ସେ ଡକ୍ଟର ପାଟି କରୁଥାନ୍ତି, ଏମିତିଆ ନିରୋଗୀ ପେସେଣ୍ଟର ଏଇଭଳି କାର୍ଯ୍ୟ କରିବା ତୁମମାନଙ୍କୁ କେଉଁ ଡକ୍ଟର ଦେଖିଥିଲେ? ଆଜି ଯଦି ପେସେଣ୍ଟ ଯାଇ ବାହାରେ କହିବ ତାର ଜୀବନ ଯଦି ଆଜି ଚାଲି ଯାଇଥାନ୍ତା କଣ ହେଇଥାନ୍ତା? ମୁଁ ଶୁଣୁଛି କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଥାଏ, କାରଣ ମୋ କାନରେ ପଡି ସାରିଥାଏ ସେତେବେଳେ ସେ ତାରଟି ବାହାରି ଯାଇଛି ବୋଲି। ମୋର ପ୍ରିୟ ମାନେ, ଯେତେବେଳେ ସେମାନେ ମତେ ମୋ ବେଡକୁ ଆଣିବା ପାଇଁ ଚାହିଁଲେ, ଉଠିକି ଯେତେବେଳେ ମତେ ବସଉଛନ୍ତି, ମୁଁ ଦେଖୁଛି ସେ ବେଡସିଟରେ ଟିକେ ବି ଜାଗା ନାହିଁ, ଏତେ ରକ୍ତ ଯାଇଛି, ବାହାରି ଯାଇଛି। ସେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ କହୁଛି, ପ୍ରେଜ୍ ଦ ଲର୍ଡ, ଥ୍ୟାଙ୍କ ୟୁ ଜିଜସ୍। ଆଉ ଯେତେବେଳେ ଧନ୍ୟବାଦ ଦେଇ ମୋ ବେଡକୁ ଆସିଲି, ମୁଁ ସେତେବେଳେ ପ୍ରଭୁଙ୍କୁ କହୁଥିଲି, ପ୍ରଭୁ ଅବିକା ଯାକେ ତ ମୁଁ ବଞ୍ଚିଛି, ତୁମେ ତ ମୋ ପାଇଁ ସବୁ ରକ୍ତ ନିଗାଡି ଦେଇଥିଲ, ଇଏ ରକ୍ତ କଣ? ଡାକ୍ତର ମତେ ବହୁତ ଧନ୍ୟବାଦ ଦେଇକି କହିଲେ, ମା ଏଟା ଆମର ମିଷ୍ଟେକ୍ ହେଇଯାଇଛି, ଦୟାକରି ଆପଣ ଆଉ କାହା ଆଗରେ କହିବେ ନାହିଁ, ଏଇ ହସ୍ପିଟାଲର ବଦନାମ ହବ। ମୁଁ କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି। ଯୋଉ ପ୍ରଭୁଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି ସେଇ ପ୍ରଭୁଙ୍କ ଠାରେ ଆମର ପ୍ରାର୍ଥନା କରନ୍ତୁ ଯେପରି ଆଉ ଏଭଳି ଭୁଲ ଆମମାନଙ୍କ ଦ୍ୱାରା ନ ହୁଏ। ମୋର ପ୍ରିୟ ମାନେ, ହିମୋଗ୍ଲୋବିନ ଜମା 2% ଥାଏ। ଡାକ୍ତର କହିଲେ ଆପଣଙ୍କୁ ଯଥେଷ୍ଟ ଖାଦ୍ୟ ଖାଇବାକୁ ପଡିବ। ମୋ ଝିଅ କହିଲା, ମା କିଛି ଖାଆନ୍ତିନି, ନା ଆଇଁଷ ଖାଆନ୍ତି ନା କଣ ଖାଆନ୍ତି, କିଛି ଖାଆନ୍ତିନି, ସେ କେବଳ ତାଙ୍କ ଦହି ଭାତରେ ଜୀବନ ଥାଏ। କହିଲେ ମା ସେତିକି ଦିଅନ୍ତୁ, ତା ସାଙ୍ଗେ ପାଳଙ୍ଗ ଶାଗ ଟିକେ ଦିଅନ୍ତୁ। କିନ୍ତୁ ସେ ଡକ୍ଟର ମୋ ପିଲାମାନଙ୍କୁ, ମୋ ସ୍ୱାମୀକି ଯାହା କହିଲେ, କହିଲେ ଦେଖନ୍ତୁ ବହୁତ ବଡ କାର୍ଯ୍ୟଟି ହେଇଛି। ଆଉ ସେମାନେ ବ୍ୟସ୍ତ ହେଇ କହିଲେ ଯେ କିଛି ହବନି ତ ଆଜ୍ଞା, କହିଲେ ଆମେ 6 ମାସ ଅବଜରଭେସନରେ ରଖିବୁ, 6 ମାସ ପରେ ଯଦି ଈଶ୍ୱରଙ୍କର ଇଚ୍ଛା ଥାଏ, ସେ ଯୋଉ ଈଶ୍ୱରଙ୍କୁ ଡାକୁଥିଲେ ସେ ଈଶ୍ୱର ଯଦି ଚାହାନ୍ତି ସେ ସର୍ଭାଇଭ କରିବେ, ନଚେତ ସର୍ଭାଇଭର କମ ଚାନ୍ସ ଅଛି, ବ୍ଲଡ ନାହିଁ, ଯତ୍ନ ନିଅନ୍ତୁ। ଗୃହକୁ ଫେରେଇ ଆଣିଲେ, 2 ମାସ କାଳ ରହିଲି। ସେଇ ପାଳଙ୍ଗ ଶାଗ ଭାତ ଖାଇ ପ୍ରାୟ 2 ମାସ ପରେ ପୁଣି ବ୍ଲଡ ଚେକ୍ ହେଲା ବେଳକୁ ହିମୋଗ୍ଲୋବିନ 14% କୁ ଆସିଯାଇଛି। ପ୍ରେଜ୍ ଦ ଲର୍ଡ। ପ୍ରଭୁ ମତେ ସର୍ଭାଇଭ କରିବା ପାଇଁ ଦେଲେ। 6 ମାସ 2 ମାସ ରହିଲା ପରେ କଟକକୁ ଫେରି ଆସିଲି। ମୋର ପ୍ରିୟ ପ୍ରେୟାର ପାର୍ଟନର ମାନଙ୍କୁ ଯେତେବେଳେ ସାକ୍ଷ୍ୟ ମୁଁ ଦଉଥିଲି, ସେମାନେ ପ୍ରଥମେ ମତେ ବହୁତ ଗାଳି ଦେଲେ, କହିଲେ କେହି କେବେ ଭଲ ଲୋକକୁ ଏଞ୍ଜିଓଗ୍ରାମ କରିବା ପାଇଁ ନିଅନ୍ତି ନାହିଁ, ତୁ କେମିତି ବଞ୍ଚିକି ସେଠି ଆସିଲୁ? ଆଜି ପ୍ରଭୁଙ୍କର ସାକ୍ଷ୍ୟ ମୋର ପାଇଁ କହେ ଯେ ମୋର ପ୍ରଭୁ ମତେ ଆଜି ଦିନ ପାଇଁ ବଞ୍ଚାଇ ରଖିଛନ୍ତି। ହାଲେଲୁୟା। ଏ ସାକ୍ଷ୍ୟ ବହନ କରିବା ପାଇଁ ବଞ୍ଚେଇ ରଖିଛନ୍ତି। ମୋ ମଣ୍ଡଳୀରେ, ମୋ ସମାଜରେ, ବିଭିନ୍ନ ସ୍ଥାନରେ ମୋର ଏଇ ସାକ୍ଷ୍ୟ ଦିଏ ଯେ ମତେ ଆଉ ଏକ ଜନ୍ମ ପ୍ରଭୁ ଦେଇଛନ୍ତି। ଯଦି ଜନ୍ମ ଦେଇଛନ୍ତି, ଆସୁ ଝଡ଼, ଆସୁ ବତେ, ଆସୁ କୌଣସି ପ୍ରକାର ବିପତ୍ତି, ମୁଁ ଭୟ କରିବି ନାହିଁ। ମୋ ସାକ୍ଷ୍ୟକୁ ନେଇ ଆଗକୁ ବଢିବି। ଆଉ ପ୍ରଭୁ ଅନୁଗ୍ରହ କଲେ
आज की दीर्घ 20 वर्ष धरी 6 मास बदल 20 वर्ष धरी माजी जीवित अच्छी एपर्यंत प्रभु मते धरी रखी संगे संगे पुनर्बार 2019 साल कोविड समय पुनर्बार आउ एक मानसिक झड़ आसला, शारीरिक निर्यातना आसला। ये समय भी मु किछि समय पे हलचल ही पड़िली, मोर विश्वास टिके टिके पुनर्बार मु लूज करबा को लागुतले। प्रभु एते कष्ट दे धैर्यर सहित मते आनिलो, ए बयस परिणत बयस रे एते बड़ कष्ट तुमे पुनर्बार दे को परीक्षा तुमे मते मुठ अपेक्षा करूछ। सेतोळे प्रभु को से वाक्य मते स्मरण आछिला, धैर्य धर धैर्य धर। आ प्रभु 6 मास भितर से झड़ को शांत कले। जो झड़ अति भयंकर अंधकार घोर झड़ थिला, से झड़ को क्रॉस करबा पई अनेक प्रार्थना मो पई हला। मंडली रे घरे घरे प्रार्थना होताए। प्रभु प्रार्थना सुनिले 6 मास परे से झड़ मध्य उपसरी गला। प्रभु कहले लंगल रे हाथ दे आओ पछको अना नहीं। जो कार्य मु तते 45 वर्ष तले देइछली तू करि आसुचलु, से कार्य को पुनर्बार कर, मो पई साक्ष्य वहन कर। तते जो दान देइछि से दान गुड़िक द्वारा अनेक हजार आत्मा मान निकट रे पहुंचबा पई चेष्टा कर। तू जगत रे अछु सत, किंतु जगत तो मध्य आउ न रहू, आउ से आसक्त भीतर न रह। तू मते प्रेम करुछु बोली सब बेले कहूछु, तो मोर प्रेमर से परीक्षा तते दबाको पड़िबो। समस्त काय करे तोर से साक्ष्य को बहन कर करू, निज दुर्बलता को स्वीकार कर करू, मो पई तू बंचिबो आ मोर साक्ष्य तू बहन करिबो। प्रभु को धन्यवाद दे। आज ए प्लेटफॉर्म रे मते मोर साक्ष्य देबा निमंते मो बिना भाई को कहिथिली, बिना भाई मोर गुटे साक्ष्य अछि, कहले मारे निश्चय तू दबु समय आसिले। हम विशेष बिना भाई को धन्यवाद दे। बड़ भाई हिसाब रे मते बहुत एनकरेज करंती, बहुत विषय मु तांकर सुशिक्षित हेछि। जथा आपण मानकर प्रेम श्रद्धा स्नेह तो आज प्रभु को पाई मु बंची रहिछि। जीवन थिबा जाय प्रभु को सेवा रे जेपरि मो जीवन अतिबाहित हबो, सेति पई मो निमंते विशेष प्रार्थना रो अनुरोध जणाउछि। सुजोग देइथवारु पुनर्बार समस्त को धन्यवाद दे। थैंक यू वेरी मच। नमस्कार। थैंक यू। हालेलुया। गॉड ब्लेस यू। और तुमको रक्षा